ଆଲୋକ ମାନେ ଶୁଦ୍ଧି, ଆଶା ଓ ଭକ୍ତି। ପ୍ରତିବର୍ଷ ଯେତେବେଳେ ଦୀପାବଳି ଆସେ, ଆମେ ଆଲୋକରେ ଅନ୍ଧକାରକୁ ହଟେଇବାକୁ ଚେଷ୍ଟା କରିଥାଉ। ଏହି ଉତ୍ସବ କେବଳ ଆମ ଘର ନୁହେଁ, ଆମ ମନକୁ ମଧ୍ୟ ଉଜ୍ଜଳ କରେ। ଦୀପାବଳିର ଉତ୍ସ। ଦୀପାବଳିର ଆରମ୍ଭ ହେଲା ସେହି ଦିନ, ଯେତେବେଳେ ଭଗବାନ ରାମ 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ। ଲୋକେ ଘରେ ଘରେ ଦୀପ ଜାଳି ସ୍ୱାଗତ କଲେ। ସେହି ଆଲୋକ ହେଉଛି ଆଜିର ଦୀପାବଳି। ଅନ୍ୟ ପୌରାଣିକ କଥା ଅନୁସାରେ, ସେହି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ ନେଲେ। ସେ ଜଗତକୁ ସମୃଦ୍ଧି ଓ ସଫଳତା, ଶାନ୍ତି ଦେବାକୁ ସଂକଳ୍ପ କଲେ। ସଫାସୁତରା ଓ ପବିତ୍ରତା। ଦୀପାବଳି ପୂର୍ବରୁ ସଫାସୁତରା ମାନେ ମାତ୍ର ଧୂଳି ପୋଛା ନୁହେଁ, ଏହା ହେଉଛି ଆତ୍ମିକ ପବିତ୍ରତା। ଯେଉଁ ଘର ସଫା ଓ ଶାନ୍ତ, ସେଠି ମା ଲକ୍ଷ୍ମୀ ନିବାସ କରନ୍ତି। ତେଣୁ ଘର ଓ ମନ ଦୁହିଁକୁ ପବିତ୍ର କରନ୍ତୁ। ପ୍ରତ୍ୟେକ ଜିନିଷକୁ ସ୍ନେହରେ ଧୋଇ ନୂଆ ଆଶାରେ ସଜାନ୍ତୁ। ମା ଲକ୍ଷ୍ମୀଙ୍କର ତିନୋଟି ରୁଷିବା ଜିନିଷ। ଦୀପାବଳି ସଫା ସମୟରେ ଏହି ତିନୋଟି ଜିନିଷ ଫିଙ୍ଗିଦେଲେ ମା ଲକ୍ଷ୍ମୀ ରୁଷି ଯାଆନ୍ତି। ନମ୍ବର 1, ପୁରୁଣା ପୁସ୍ତକ ଓ ଧାର୍ମିକ ଗ୍ରନ୍ଥ। ଦୀପାବଳି ସଫାସୁତରା ବେଳେ ବହୁତ ଲୋକେ ପୁରୁଣା ପୁସ୍ତକ ଓ ଧାର୍ମିକ ଗ୍ରନ୍ଥ ଫିଙ୍ଗି ଦିଅନ୍ତି। ଏହା ମା ଲକ୍ଷ୍ମୀଙ୍କ ପ୍ରତି ଅସମ୍ମାନ ମନାଯାଏ। ପୁସ୍ତକକୁ ଦାନ କରନ୍ତୁ, କିନ୍ତୁ ତାହାକୁ କେବେ ଫିଙ୍ଗିବେନି। ନମ୍ବର 2, ପୁରୁଣା ପୂଜା ସାମଗ୍ରୀ, ଯେପରିକି ଭଗବାନଙ୍କର ଫଟୋ, ଭାଙ୍ଗି ଯାଇଥିବା ଦୀପ, ମାଳା କିମ୍ବା ଅଗରବତୀ ଦାନି। ଏହି ସବୁକୁ ଯଦି ଅସାବଧାନରେ ଫିଙ୍ଗି ଦିଅନ୍ତି, ତାହା ଅଶୁଭ ମନାଯାଏ। ଏମାନଙ୍କୁ ସଫା କରି ଗଛ ତଳେ କିମ୍ବା ନଦୀ ପାଖରେ ଶ୍ରଦ୍ଧାର ସହିତ ରଖିଦିଅନ୍ତୁ। ନମ୍ବର 3, ଭାଙ୍ଗି ଯାଇଥିବା ଘରୋଇ ସାଜସଜା ବସ୍ତୁ। ଭାଙ୍ଗି ଯାଇଥିବା ମୂର୍ତ୍ତି, କାଞ୍ଚ, ଘଣ୍ଟି କିମ୍ବା ଦୀପ, ଏହା ଅସଫଳତା ଓ ଦୁର୍ଭାଗ୍ୟର ପ୍ରତୀକ ମନାଯାଏ। ସେମାନଙ୍କୁ ଘରେ ରଖିଲେ ଧନ ଲକ୍ଷ୍ମୀ ଆସିବେନି। ସେଇଠାରୁ ଯଥାଯଥ ଭାବେ ବିସର୍ଜନ କରନ୍ତୁ। ସମୁଦ୍ର ମନ୍ଥନ ଓ ମା ଲକ୍ଷ୍ମୀଙ୍କର ଜନ୍ମ। ଦେବତା ଓ ଅସୁର ମାନେ ସମୁଦ୍ର ମନ୍ଥନ କଲେ। ସେଇଠାରୁ ଅନେକ ରତ୍ନ ଉପଲବ୍ଧ ହେଲା। ସେଇଠାରେ ଦେବୀ ଲକ୍ଷ୍ମୀ ଜନ୍ମ ନେଲେ। ସେ କମଳ ଉପରେ ଥିଲେ। ତାଙ୍କ ମୁଖ ଚନ୍ଦ୍ର ସଦୃଶ୍ୟ ଉଜ୍ଜଳ ଥିଲା। ଦେବତା ମାନେ ଫୁଲ ଝରାଇ ସ୍ୱାଗତ କଲେ। ଭଗବାନ ବିଷ୍ଣୁ ତାଙ୍କୁ ନିଜ ପାଶରେ ବସାଇଲେ ଓ ଲକ୍ଷ୍ମୀ ହେଲେ ସମସ୍ତ ଧନ, ସମୃଦ୍ଧି ଓ ସଫଳତାର ଦେବୀ। ଅଷ୍ଟ ଲକ୍ଷ୍ମୀର ଗାଥା। ମା ଲକ୍ଷ୍ମୀ ଏକ ରୂପ ନୁହେଁ, ସେ ଅଷ୍ଟ ରୂପରେ ଅବତୀର୍ଣ୍ଣ। ଧନ ଲକ୍ଷ୍ମୀ, ଯିଏକି ଧନ ଦିଅନ୍ତି। ଧାନ୍ୟ ଲକ୍ଷ୍ମୀ, ଖାଦ୍ୟ ଓ ଉର୍ବରତା ଦିଅନ୍ତି। ଗଜ ଲକ୍ଷ୍ମୀ, ସଫଳତା ଓ ଶକ୍ତି ଦିଅନ୍ତି। ବିଜୟ ଲକ୍ଷ୍ମୀ, ସାହସ ଦିଅନ୍ତି। ସନ୍ତାନ ଲକ୍ଷ୍ମୀ, ପରିବାର ଶୁଭ ଦିଅନ୍ତି। ବିଦ୍ୟା ଲକ୍ଷ୍ମୀ, ଜ୍ଞାନ ଦିଅନ୍ତି। ଧୈର୍ଯ୍ୟ ଓ ରାଜ୍ୟ ଲକ୍ଷ୍ମୀ, ସମ୍ମାନ ଓ ଶାନ୍ତି ଦିଅନ୍ତି। ଲକ୍ଷ୍ମୀ ପୂଜା ରୀତି। ଦିନର ସନ୍ଧ୍ୟା ବେଳେ ମାଙ୍କୁ ଡାକନ୍ତୁ। ଘରେ ଚାଉଳ ଆଉ ହଳଦୀ ରଖି ପାଦ ଆଙ୍କନ୍ତୁ। ପୁଷ୍ପ, ଦୀପ, ମନ୍ତ୍ର ସହିତ ପୂଜା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଜୟ ନମଃ। ଆଲୋକର ଜୟ। ଯେତେବେଳେ ଅନ୍ଧକାର ଆସେ, ଆଲୋକ ହେଉଛି ଆଶା। ଦୀପାବଳି ଆମକୁ ଶିଖାଏ, ନୀତି, ସତ୍ୟ ଓ ଭକ୍ତି ହେଉଛି ସଫଳତାର ମାର୍ଗ। ମା ଲକ୍ଷ୍ମୀ ତାଙ୍କ ଆଶୀର୍ବାଦ ଦିଅନ୍ତୁ, ଯେଉଁ ଘରେ ହସ, ସଫା ଓ ଭଲ କାମ ରହେ। ଆଲୋକ ଆପଣଙ୍କ ଜୀବନକୁ ଉଜ୍ଜଳ କରୁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ବସନ୍ତୁ। ଶୁଭ ଦୀପାବଳି।